ବ୍ରହ୍ମପୁର ସହରରେ ଓପନ୍ ଜିମ୍ ମାଳମାଳ। ସହରରେ ମୁକ୍ତା ଯୋଜନାରେ ବ୍ୟାପକ ହରିଲୁଟ୍ ଅଭିଯୋଗ। ମୁକ୍ତା ଯୋଜନାରେ ପରିସ୍ରାଗାର ଡମ୍ପିୟାର୍ଡରେ ହୋଇଛି ଓପନ୍ ଜିମ୍। ଆଉ ଏହାକୁ ନିର୍ମାଣ କରି ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ ହୋଇଥିବା ଅଭିଯୋଗ ହୋଇଛି। ଗୋଟିଏ ସ୍ଥାନରେ ଓପନ୍ ଜିମ୍ ନିମନ୍ତେ 8 ପ୍ରକାରର ସରଞ୍ଜାମ ଲାଗିଥାଏ, ଆଉ ଏଥି ନିମନ୍ତେ ଖର୍ଚ୍ଚ ହୋଇଥାଏ ପ୍ରାୟ 15 ଲକ୍ଷ ଟଙ୍କା। ଗତ ଏକ ମାସ ମଧ୍ୟରେ ସହରର ଯେଉଁ ସ୍ଥାନମାନଙ୍କରେ ଓପନ୍ ଜିମ୍ ହୋଇଥିଲା, ତାହା ବର୍ତ୍ତମାନ ବ୍ୟବହାର ଯୋଗ୍ୟ ନ ହୋଇ ଖତ ଖାଉଛି। ମୁକ୍ତା ଯୋଜନାରେ ବିଏମ୍ସିକୁ ଆସିଥିବା ଟଙ୍କାକୁ ଓପନ୍ ଜିମ୍ ନିର୍ମାଣ କରିବା ନାଁରେ ଆତ୍ମସାତ ହୋଇଥିବା ଅଭିଯୋଗ ହୋଇଛି। କେବଳ ଠିକାଦାରମାନେ ଟଙ୍କା ପାଇବା ଓ କିଛି ସରକାରୀ କର୍ମଚାରୀ ନିଜ କମିଶନ ପାଇବା ନିମନ୍ତେ ଏଭଳି ମନଇଚ୍ଛା ସହରରେ ବିଭିନ୍ନ ସ୍ଥାନରେ ଜିମ୍ ନିର୍ମାଣ କରାଯାଇଛି, ଯାହାଫଳରେ ଜିମ୍ର ବିଭିନ୍ନ ସରଞ୍ଜାମ ବର୍ତ୍ତମାନ ଭାଙ୍ଗିରୁଜି ହୋଇଯାଇଥିବା ବେଳେ ଆଉ କିଛି ଜିମ୍ର ସରଞ୍ଜାମ ଗୁଡ଼ିକ ବ୍ୟବହାର ହେଉନଥିବା ଯୋଗୁଁ ଜଙ୍ଗ ଲାଗିଗଲାଣି। ତେଣୁ ଯେଉଁ ଅଧିକାରୀ ଏଭଳି ଡମ୍ପିୟାର୍ଡରେ ଓପନ୍ ଜିମ୍ ଲଗାଉଛନ୍ତି, ସେମାନଙ୍କୁ ନେଇ ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଦାବି କରିଛନ୍ତି ସହରବାସୀ। ତାର ଗୋଟେ ଅନୁସନ୍ଧାନ ହଉ, ତାର ଇନଭେଷ୍ଟିଗେସନ ହଉ ଗୋଟେ ନିଶ୍ଚୟ। ଯୋଉମାନେ କଲପ୍ରିଟ ଥିବେ, ସେମାନେ ଦୋଷୀ ହେବା, ତାଙ୍କୁ ଦୋଷୀ କରାର କରିକି ତାଙ୍କୁ ନିଶ୍ଚୟ ପନିଶମେଣ୍ଟ ଦେବା ଦରକାର ଏସବୁ ଜିନିଷ ଯଦି ହେଇଛି ଏଇଟା ସବୁ। ଆଉ କିନ୍ତୁ ଏଇଟାକୁ ଆମେ ରିକ୍ୱେଷ୍ଟ କରୁଛୁ, ବିଏମସି ଏନଫୋର୍ସମେଣ୍ଟ ଟିକେ ଏଇଟା ୟାପରେ ଧ୍ୟାନ ଦଉ। ବିଏମସି ଆଡମିନିଷ୍ଟ୍ରେସନ ବି ତାକୁ ଟିକେ ରକ୍ଷଣାବେକ୍ଷଣ କରି ସେଟା ୟୁଟିଲାଇଜ ପ୍ରପର କରୁ, ଯେମିତି ଲୋକମାନେ ଆସି ସେଟା ଇଣ୍ଟରେଷ୍ଟ ବସେ। ଯେତେବେଳେ ଆପଣ ଦେଖୁଥିବେ ଗନ୍ଧିଆ ହେଇଥିବ, ଲୋକ ଜେନେରାଲି କହିବେ ସେଠି ମୁଁ କ'ଣ ପାଇଁ ଯିବି ଭାବି ସେମାନେ ବାହାର ପଳାନ୍ତି। ସେଇଟା ଫଳରେ କ'ଣ ସେଟା ଗୋଟେ ଅଳିଆ ଗଦା କ୍ରିଏଟ୍ ହେଇଯାଏ ସେଟା। ବର୍ତ୍ତମାନ ସେ ଜିମ୍ ଗୁଡାକ ଅବ୍ୟବହୃତ ଅବସ୍ଥାରେ ଅଛି, କାରଣ କୋଉ ନାଳ ପାଖରେ ଅଛି, କୋଉ ନର୍ଦ୍ଦମା ପାଖରେ ଅଛି ଜିମ୍। ତାକୁ ସେ ଲକ୍ଷ ଲକ୍ଷ ଟଙ୍କାର ଜିନିଷ ଖତ ହେଇସାରିଲାଣି। କେବଳ ବିଲ୍ କରିକି ଟଙ୍କା ଖାଇବା ପାଇଁ ଏଇଟା କରିଥିଲେ। ବର୍ତ୍ତମାନ ପୁଣି ସରକାରଙ୍କର ଯୋଉ ଟଙ୍କା ଆସିଛି, ତାକୁ ମଧ୍ୟ ବ୍ୟବହାର କରିବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ମ୍ୟୁନିସିପାଲିଟିକି ଆମର ଅନୁରୋଧ, ଅନ୍ତତଃ ପକ୍ଷେ ଭଲ ଜାଗା ସିଲେକ୍ସନ କରାଯାଉ। ମ୍ୟୁନିସିପାଲିଟିର ଯୋଉଠି ସୁସ୍ଥ ପରମ୍ପରା, ସୁସ୍ଥ ବାତାବରଣ ଅଛି, ସେଇ ଜାଗାରେ ଜିମ୍ କଲେ ସେ ଅଞ୍ଚଳର ଲୋକ ଉପକୃତ ହୁଅନ୍ତେ। ବ୍ରହ୍ମପୁର ବଡ଼ବଜାରର ଗୌଡ଼ସାହି, ଆଗାସାହି, military line, Lanjipalli, Premnagar, housing board ଭଳି ବିଭିନ୍ନ ସ୍ଥାନରେ ଡମ୍ପିୟାର୍ଡରେ ହୋଇଛି ଓପନ୍ ଜିମ୍। କେବଳ ଡମ୍ପିୟାର୍ଡ ନୁହେଁ, ବରଂ ସେହି ସ୍ଥାନରେ ସହରବାସୀ ପରିସ୍ରା ମଧ୍ୟ କରୁଛନ୍ତି। ଯେଉଁଠିକି ଯାଇ ବ୍ୟାୟାମ କରିବା ତ ଦୂରର କଥା, ସେହି ସ୍ଥାନ ଦେଇ ଯାତାୟାତ ମଧ୍ୟ କରୁନାହାନ୍ତି। ମୁକ୍ତା ଯୋଜନାରେ ଟଙ୍କା ବାଟମରାଣ ହୋଇଥିବା ନେଇ ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର ଜାଣିବା ପରେ ବିରକ୍ତି ପ୍ରକାଶ କରିବା ସହ ଯେଉଁ ୱାର୍ଡରେ ଓପନ୍ ଜିମ୍ ଗୁଡ଼ିକ ବ୍ୟବହାର ଯୋଗ୍ୟ ନ ହୋଇ ପଡ଼ି ରହିଛି, ତାକୁ ଅନ୍ୟତ୍ର ସ୍ଥାନାନ୍ତର ନେଇ ନିର୍ଦ୍ଦେଶ ଦେଇଛନ୍ତି ବିଭାଗୀୟ ଅଧିକାରୀଙ୍କୁ। ସେପଟେ ମେୟର କହିଛନ୍ତି, ପୂର୍ବରୁ ୱାର୍ଡ ବାସିନ୍ଦାଙ୍କ ଦାବି ଅନୁସାରେ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ପୁଣି ଥରେ ସେଠାରୁ ପରିବର୍ତ୍ତନ କରିବାକୁ କହିଛନ୍ତି, ଯାହାକୁ ନେଇ ପରିବର୍ତ୍ତନ କରି ଅନ୍ୟତ୍ର ସ୍ଥାନାନ୍ତରଣ କରିବା ପାଇଁ ବିଏମ୍ସି ପଦକ୍ଷେପ ନେଉଛି। ଲୋକ ଯେପରି ଜିମ୍ କରିପାରିବେ, ଆମର ଜିମ୍ ଉପକାର ପାଇଁ ମୁକ୍ତା ଯୋଜନା ହେଇଥିଲା। ଲୋକ ଯେମିତି ସୁସ୍ଥ ଜୀବନ ଯାପନ କରିବେ, ସ୍ୱାସ୍ଥ୍ୟ ପ୍ରତି ସଜାଗ ରହିବେ, ସେଥିପାଇଁ କରାହେଇଥିଲା। ସେ ପରିବେଶରେ ରହିବା କଥା ନାହିଁ। ମୁଁ ମଧ୍ୟ ନିନ୍ଦା କରୁଛି। ସେ ଯୋଉଠି ଯୋଉଠି ଅଛି, ସେ ପରିବେଶରେ ଉଠାଯାଉ ଓ ଭଲ ଜାଗାରେ ଲଗାଯାଉ। ପ୍ରୋବ୍ଲେମ ହଉଛି ଆମେ ଜନତା ଜନାର୍ଦ୍ଦନ, ଜନତାଙ୍କ ଡିମାଣ୍ଡ ଉପରେ ଆମର କାମ ହବା କଥା। ଯଦି ଜନତା ଚାହୁଁନାହାନ୍ତି, ତାକୁ ଆମେ ରେକ୍ଟିଫାଇ କରିବୁ ନିହାତି ଭାବେ। ତାପରେ ଆହୁରି ଯୋଉଠି ନୂଆ ଡେଭଲପ ହଉଛି ଏରିଆ ଅଛି, ଶିଶୁ ମାନଙ୍କର ଖେଳଣା ବି ଦରକାର ପଡୁଛି, ସେ ଜାଗାରେ ଆମେ ଲଗେଇବୁ। ସବୁବେଳେ ଭୁଲ ନିଷ୍ପତ୍ତି ବିଏମସି ର ବି ନଥାଏ। ବିଏମସି ମାନେ କିଏ? ଆପଣ, ମୁଁ, ଆମେ ସମସ୍ତେ। ଯୋଉମାନେ ଗୋଟେ ଡେସିସନ ଉପରେ କାମ ହୁଏ, ସେ ଡେସିସନରେ କେତେବେଳେ ଆଜି ଯୋଉ ଜିନିଷଟାକୁ ଆମେ ଭଲ ଠିକ ବୋଲି କହୁ, ପରବର୍ତ୍ତୀ ସମୟରେ ସମୟ ବୋଧେ ସେତିକି ତାକୁ ସାହାଯ୍ୟ ସହଯୋଗ କରେନି, ଯାହାଦ୍ୱାରା ସେଟା ଭୁଲ ବୋଲି ପ୍ରମାଣିତ ହୁଏ। ଠିକ ଅଛି, ରେକ୍ଟିଫାଇ କରିବାରେ କିଛି ଅସୁବିଧା। ଓପନ୍ ଜିମ୍ ନିର୍ମାଣ ନେଇ ମୁକ୍ତା ଯୋଜନାରେ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ ହୋଇଥିବା ଅଭିଯୋଗ ପରେ ଘଟଣାର ତଦନ୍ତ ହେବ ବୋଲି ନିଜେ ବିଧାୟକ କହିଛନ୍ତି। କେବଳ ଜିମ୍ ସାମଗ୍ରୀ ସ୍ଥାନାନ୍ତର ହେଉଛି ନା ବିଭାଗୀୟ ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉଛି, ତାକୁ ଦେଖିବାକୁ ବାକି ରହିଲା। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ବିକ୍ରମ ଜେନାଙ୍କ ସହ ଇତିଶ୍ରୀ ସମାପିକା ମହାନ୍ତି, ନକ୍ଷତ୍ର ନ୍ୟୁଜ୍।